ଚାହାଟା ଏବେ ମାର୍କ କଲିଣି କଥାବାର୍ତ୍ତାର ତ ହାବ ଭାବ ଅଧେ ଆଉ ଆମ ଦଳରେ ନାହୁଁ ନା କଣ ତରବା ଦଳରେ ମିଶିଲୁଣି ବାବୁଲା ବାବୁ ଆପଣ ପୁଣି ମତେ ସନ୍ଦେହ କରୁଛନ୍ତି କହିବେ ଯଦି ମୁଁ ଆପଣଙ୍କ ମୁଣ୍ଡ ଛୁଇଁକିରି ମୋ ମୁଣ୍ଡ ଶୁଣା ନା ସେଭଳିଆ କହୁଛନ୍ତି ଆପଣ ତୋ ମୁଣ୍ଡ ଛୁଇଁକି କହ ହଉ ତ ଛାଡ଼ ସତ କଥା ହେଉଛି ଅପ୍ରିୟ ସତ କଥା ଆପଣଙ୍କର ଶାସନ କଳକୁ ଆଉ ଦଳକୁ ଦେଖିକିରି ମୋ ଆତ୍ମା ଜମା ଡାକୁନି ଆଉ ଆପଣଙ୍କ ଦଳେ ରହିବା ପାଇଁ ଆଉ ନା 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 ଇଏ ଆଖି ଆଗରେ ତିନି ତିନିଟା ଘର ପୁରା ବୁଡ଼େଇ ଦେଲେ ଏବେ ମୂଳିଆ ବାରିକ କୁନ୍ଦୁରୀ ଗଇତା ମୋ ପୁଅ ଭେଣ୍ଡି ବାପା ବାଇଗଣ ପୁଅ ଆଜ୍ଞା ଅନେଇଲୁ କଳିଅଣ୍ଡ ତୁ ଯୋଉ ମହଙ୍ଗା କଥା କହୁନୁ ସେଇଥିରେ ଆମ ନେତା ମନ୍ତ୍ରୀଙ୍କର କିଛି କଥା ନାହିଁ ହେଲା ଏଟା ହଉଛି ଗୋଟେ ବିରୋଧୀ ବାଲାଙ୍କର ଚାଲ ଯୋଉଥିରେ ତୁ ଗୋଟେ ମିଶିବା ପାଇଁ ଯାଉଛୁ ମୋର ମତେ ସେଗୁଡ଼ା କରନ୍ତୁ ନାଇଁ ମୁଁ ମରିଯିବି ଆଜ୍ଞା ହେଲେ ବାବୁଲା ବାବୁ ଏ ଯୋଉ ଗୁରା କହୁଛନ୍ତି ସବୁ ସତ କଥା କହୁଛନ୍ତି ତ ଦେଖେ ଆମ ସରକାର ହଉଛନ୍ତି ପୁରା ଏକଦମ ସ୍ୱଚ୍ଛ ଶାସନ ସରକାର ଆମ ମନ୍ତ୍ରୀ MLA ହଉଛନ୍ତି ପୁରା ପୁରୀ ସ୍ୱଚ୍ଛ ପୁରା ନିର୍ମଳ ଆରେ ତୁ ଏ କଥା କ'ଣ ଜାଣିନୁ ନା ଶୁଣିନୁ ହେଲେ କୋଉ କଥା ଆଜ୍ଞା ସେଇ ମାହାଙ୍ଗର ଦାଦି ପୁତ୍ରା ମର୍ଡର କେସ୍କୁ ନେଇକି ଆମ ମନ୍ତ୍ରୀ କ'ଣ କହିଛନ୍ତି କ'ଣ କହିଛନ୍ତି ସେ କହିନାହାନ୍ତି କ'ଣ ଯିଏ ଗୁଣ୍ଡାଗିରି କରିବ ସିଏ ଗୁଣ୍ଡାଗିରିରେ ଯିବ ହସୁ କ'ଣ ବେ କାହିଁକି ହସୁ ଇଏ ମୋ କହିବା କଥା ହେଲା କ'ଣ କି ଇଏ ସୈତାନ ମୁହଁରେ ଇଏ ବେଦ ପାଠ କ'ଣ ଶୋଭା ପାଏକି ମାନେ ତୁ କହିବା ଅନୁସାରେ ଆମ ମାହାଙ୍ଗା MLA ସୈତାନ ଇଏ କଥା କ'ଣ ମୁଁ କହୁଛି ଆଜ୍ଞା ଆପଣ ତ ଗୋଟେ ଓଲଟା ଆଉ କିଏ କହୁଛି ତୋ ମଉସା ଇଏ କଥା ପୁରା ଦାଣ୍ଡରେ ପଡିକିରି ପୁରା ହାଟରେ ଗଡ଼ ଗଡ଼େଇଲାଣି ଆ ସତ କେବେ ଲୁଚି ରହିବ ସମସ୍ତେ ଜାଣିସାରିଲେଣି ନିଜେ 13 ମୁଦାଲା ପରା ସିଏ ପୁରା ଭାଷଣ ଦେଇଛନ୍ତି ତୁ କହିଦେଲେ ହେଇଯିବ ନା କ'ଣ ଆରେ କିଛି ଗୋଟେ ପ୍ରମାଣ ଦରକାର ଆଉ କେତେ ପ୍ରମାଣ ନବ ଇଏ ତା ଛଡ଼ା ପ୍ରମାଣ ନବ କିଏ ପୋଲିସ ନା ପ୍ରଶାସନ କିଏ କିଏ ଏମାନେ ପରା ଶାସକ ଦଳର ହାତ ମାରିସି ସାଜିଛନ୍ତି ଏମାନେ ପୁଣି କ'ଣ ପ୍ରମାଣ ନେବେ ବା ଏଇ ତୁ ଆମ ଦଳର ଟି ସେଇଥିପାଇଁ ପୁରା ବାବୁଲାବୁ ସମସ୍ତେ ପଚାରୁଛନ୍ତି କ'ଣ ପଚାରୁଛନ୍ତି ପଚାରୁଛନ୍ତି ପ୍ରଫୁଲ୍ଲ ବିଶ୍ୱାଳ ଫୋନରୁ ସିମ୍ଟା ଗଲା କୁଆଡ଼େ ଆରେ ସିଏ ତ ତାର ଯେତେବେଳେ ଆକ୍ସିଡେଣ୍ଟ ହେଲା ସେ ରାସ୍ତାରେ ପଡ଼ିଥିଲା ତା ଫୋନର ସିମ୍ଟା କିଏ ନବ ସେଟା କ'ଣ ଆମେ କ'ଣ ଠିକା ନେଇଛୁ ହଁ ଆମେ କ'ଣ ଜାଣିଥିଲୁ ଏଇଠି ତ କଥା ଆଉ କ'ଣ ସେଇ କଥା ଲୋକମାନେ ପଚାରୁଛନ୍ତି ମୁଖ୍ୟ ମୁଦାଲା ମାନେ ପ୍ରଫୁଲ୍ଲ ବିଶ୍ୱାଳ ଉପରେ ଯେତେବେଳେ ଗାଡ଼ିଟା ଚଢ଼ିଗଲା ସେଠି କ'ଣ ରାସ୍ତାଟା ଥିଲା ସେଇଟା ପରା ମନ୍ତ୍ରୀଙ୍କ ପରିବାରର ମାଲିକାନା ଭିତରେ ୟାର୍ଡ ଥିଲା ମାନେ ସାମ୍ନା ଥିଲା ହଁ ଆଉ ଦୁଇ ଜଣଙ୍କ ଠାରୁ ପ୍ରମାଣ ବି ମିଳିପାରିବ ହେଲେ ପୋଲିସ ଯାଉ ନେଇ ସେ ଜାଗାକୁ କେଉଁ ଜାଗା କାହା ପାଖରେ ପ୍ରମାଣ ଅଛି ମନ୍ତ୍ରୀ କହିଲୁ ମନ୍ତ୍ରୀଙ୍କର PA ଆଉ ମାହାଙ୍ଗା ବ୍ଲକର ଚେୟାରମ୍ୟାନ୍ ସେମାନଙ୍କର ଫୋନଟାକୁ କାହିଁକି ସିଜ୍ କରାଯାଉ ନାହିଁ ଏ ଜନତା କହିଦେଲେ କ'ଣ ହେଇଯିବ ନା କ'ଣ ଆରେ ଅଭିଯୋଗକାରୀ ହେଲା ଅଭିଯୋଗରେ ସେମାନେ ନିଜେ କରିନାହାନ୍ତି ତମମାନଙ୍କର କ'ଣଟା ଫାଟିଛି କ'ଣ ସେମାନେ କାଳେ ଡରୁଥିବେ ଆଉ ଯାହାଙ୍କ ନାଁ 13 ଅଭିଯୁକ୍ତ ପଡ଼ିଥିଲା ତାଙ୍କ ବିରୁଦ୍ଧରେ ପୋଲିସ ଏପର୍ଯ୍ୟନ୍ତ କାହିଁକି ଆକ୍ସନ ନେଉନି ଛାଡ଼ ହୋ ଆମେ କହିଲେ କ'ଣ ହବ ଆମକୁ କିଏ ପଚାରେ ଶିଳୁ ଶିଳୁ ପୁତା ଗଗନେ ଉଡ଼ୁଛି ମୁଁ ପୁଣି ସହଜରେ ମୂଳିଆ ବାରିକ ଏ ଗାଁରୁ ସେ ଗାଁକୁ ଯିବି କ୍ଷୀର କରିବାକୁ ହେଲେ ବାପା କିଏ ଜାଣେ କେତେବେଳେ କ'ଣ ହବ ବାଲି ଟ୍ରାକ୍ଟର ଚଢ଼େଇଦେବେ ନହେଲେ ଟ୍ରକ୍ ଚଢ଼େଇଦେବେ ଇଲୋ ମୋ ବାପା ଆଉ ଅଭିଯୁକ୍ତ ମନ୍ତ୍ରୀ ନିଜକୁ ସ୍ୱଚ୍ଛ କହି ଗୋଟାଏ ଲମ୍ବା ଭାଷଣ ଦେଇଦେବେ ଗଲା କିଏ ଏ କଥା ସବୁ ଜାଣିନା ଯେ ତୁ ଏ କଥା ଜଣଉଛୁ ଏ କଥା ସମସ୍ତେ ଜାଣିଛନ୍ତି ଯେ ଇଏ ହେଲେ ପରା ମଝିରେ ମଝିରେ ଭୁଲି ଯାଉଛନ୍ତି ଯେମିତି ପ୍ରଫୁଲ୍ଲ ଭୁଲି ଯାଇଥିଲା ଆଉ ବୁଝିଲା ବେଳକୁ ନିଜ ଲୋକ କାଳ ସାଜିଲା ମନ୍ତ୍ରୀ ସାର ସିନା ଏବେ ମଝିରେ ବୁଡ଼ି ବୁଡ଼ିକିରି ପାଣି ପିଉଛନ୍ତି ହେଲେ ଏବେ ବି ନିଜର ଲୋକ ଅଛନ୍ତି ସବୁ ଜାଣିଛନ୍ତି ସବୁ ଜାଣିଛନ୍ତି
ଦେଖା ଯାଉ ଆଗକୁ କୋଉ ନିଜ ଲୋକ କାହା ପାଇଁ କାଳ ହଉଛନ୍ତି। ମାନେ ମାନେ ନିଜେ ପରା ମନ୍ତ୍ରୀ କହିଛନ୍ତି କ'ଣ? ଯିଏ ଗୁଣ୍ଡାଗିରି କରିବ ସେ ଗୁଣ୍ଡାଗିରିରେ ଯିବ। ବୁଝିପାରିଲେନି କଥାଟା? ଆପଣ କେମିତି ବୁଝିବେ? ଠିକ ଲୋକ ବୁଝିଲା ଲୋକ ଠିକ ବୁଝୁଛନ୍ତି। ହେଲେ ବାବୁଲା ବୁଝିଲେ ହେଲା। ରକା।